ଗମାଙ୍ଗ ପରିବାରର ହେବ କି ଘର ବାହୁଡ଼ା? କଂଗ୍ରେସକୁ ଫେରିବେ ଗିରିଧର ଗମାଙ୍ଗ ଓ ପୁଅ। ଗିରିଧର ଗମାଙ୍ଗ ନଅ ଥରର କଂଗ୍ରେସ ସାଂସଦ। 1969 ଫେବୃଆରୀରୁ ଡିସେମ୍ବର ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ ସହ ଦୀର୍ଘଦିନର ସମ୍ପର୍କ ଛିନ୍ନ କରି 2015 ପୁଅଙ୍କୁ ଧରି ବିଜେପିରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାର ଏହି ଭେଟରାନ୍ ନେତା। ପୁଣି ଗେରୁଆ ଦଳରେ ରହି ସାମାଜିକ, ରାଜନୈତିକ ଓ ନୈତିକ ଦାୟିତ୍ୱ ନିର୍ବାହ କରିପାରୁନଥିବା ଅଭିଯୋଗ କରି ବିଜେପିର ହାତ ଛାଡ଼ିଦେଲେ। ଗତ ଜାନୁଆରୀରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଜାତୀୟ ଦଳ ବିଆର୍ଏସ୍ରେ ଯୋଗ ଦେଇଥିଲେ ପୁରା ଗମାଙ୍ଗ ପରିବାର। ଏବେ ପୁଣି ଓଡ଼ିଶା ରାଜନୀତିରେ ବିଆର୍ଏସ୍ର ରୁଚି ନଥିବା ଅଭିଯୋଗ କରି ଘର ବାହୁଡ଼ା ପାଇଁ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ବଳ ଦେଇଛି ଜୁନିୟର ଗମାଙ୍ଗଙ୍କ ବୟାନ। ମୋ ବାପା ଗିରିଧର ଗମାଙ୍ଗ ଆଉ ମୁଁ କଂଗ୍ରେସ ପାର୍ଟି ଛାଡ଼ିକିରି ଯାଇଥିଲୁ। ଆମକୁ ଦେଖିକିରି ଅନେକ କଂଗ୍ରେସ ଲୋକ ପାର୍ଟି ଛାଡ଼ି ଦେଇଥିଲେ। ଆଉ ମୁଁ ଜଣେଇଲି କି ଯଦି ଆମେ ଫେରୁଛୁ ବୋଇଲେ ସେ ସବୁ ଲୋକ ଯାକ ବି ଆମେ ଟ୍ରାଏ କରିବୁ ତାଙ୍କ ସମସ୍ତଙ୍କୁ ଫେରେଇ ଆଣିବାକୁ। ଦେଖନ୍ତୁ, କଂଗ୍ରେସ ପାର୍ଟି ଆମର ଜଏନ୍ କରିବା ଇଣ୍ଟରେଷ୍ଟକୁ ଗୋଟେ ପଜିଟିଭ ମ୍ୟାନର୍ରେ ଆକ୍ସେପ୍ଟ କରୁଛି ଆଉ ଶୀଘ୍ର ହିଁ, ବହୁତ ଶୀଘ୍ର ହିଁ ଗୋଟେ ଭଲ ଖବର ଆପଣ ଶୁଣିବା ପାଇଁ ପାଇବେ। କୁହାଯାଉଛି କୋରାପୁଟ କଂଗ୍ରେସରେ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଜିଲ୍ଲା ସଭାପତି ପଦରୁ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ହଟାଯିବା ପଛରେ ସାଂସଦ ସପ୍ତଗିରି ଉଲାକାଙ୍କ ହାତ ଥିବା ଅଭିଯୋଗ କରି ଭୁବନେଶ୍ୱର କଂଗ୍ରେସ ଭବନ ଆଗରେ ହଙ୍ଗାମା କରିଥିଲେ ତାରାଙ୍କ ସମର୍ଥକ। ତେଣୁ ଗମାଙ୍ଗ ପରିବାରକୁ କଂଗ୍ରେସକୁ ଫେରାଇ ଆଣି ସାଂସଦଙ୍କୁ ଚେକ୍ ଦେବାକୁ ରଣନୀତି କରୁଛନ୍ତି ତାରା ବାହିନୀପତି। ଏପରିକି ଜୟରାମ ପାଙ୍ଗୀଙ୍କୁ ମଧ୍ୟ କଂଗ୍ରେସକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଦିଲ୍ଲୀରେ ଚାଲା କୁମାର ଥିଲେ, ଶରଦ ପଟ୍ଟନାୟକ ଥିଲେ, ଆମର ଏମ୍ପି ସାହେବ ବି ଥିଲେ, ମାନ୍ୟବର ଏମ୍ପି ମହୋଦୟ ଥିଲେ, ଆଲୋଚନା ହେଇଛି। ତାପରେ ଶିଶିର ଗମାଙ୍ଗ ମିଶିଥିଲେ ଚାଲା କୁମାର ସହିତ, ସିଏ ବି ଆଲୋଚନା କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ କରିବାକୁ ପଡ଼ିବ ଏବଂ ହେବ ବି। ମୁଁ ଦିନେ ପାର୍ଲାମେଣ୍ଟରେ ମଧ୍ୟ କଥା କହିଛି, ମୋ ବ୍ଲଡ୍ ହେଉଛି କଂଗ୍ରେସ, ବଡି ହେଉଛି ବିଜେଡ଼ି। ଯଦି ଆଗାମୀ ଭବିଷ୍ୟତରେ ଯଦି ମୁଁ ଯାଏ, କୌଣସି ଦଳକୁ ଯଦି ଯାଏ, ତାହେଲେ ତାହା ହେବ କଂଗ୍ରେସ। 80 ବର୍ଷୀୟ ଗିରିଧର ଗମାଙ୍ଗ 2014 କଂଗ୍ରେସ ଟିକେଟରେ ଲଢ଼ି ଛିନ୍ନ ହିକାଙ୍କଠାରୁ ପରାଜିତ ହୋଇଥିଲେ। ପତ୍ନୀ ହେମା ଗମାଙ୍ଗ କିନ୍ତୁ ବିଜେଡ଼ି ଟିକେଟରେ ଲଢ଼ି କଂଗ୍ରେସର କୈଳାସ କୁଲେସିକାଙ୍କଠାରୁ ହାରିଯାଇଥିଲେ। 2019 ବିଜେପି ଟିକେଟରେ ଲଢ଼ି ଗୁଣୁପୁରରୁ ହାରିଥିଲେ ପୁଅ ଶିଶିର ଗମାଙ୍ଗ। ଏବେ ପୁଣି ନିର୍ବାଚନ ପୂର୍ବରୁ ଟିକେଟ ଆଶାରେ ଗମାଙ୍ଗ ପରିବାର ନିଜ ପୁରୁଣା ଦଳ କଂଗ୍ରେସକୁ ଫେରିବା ପାଇଁ ଆଶା ବାନ୍ଧି ବସିଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ। ସ୍ମାର୍ଟଫୋନ, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର EMI ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ ଆକ୍ରସ ଓଡ଼ିଶା।